डॉक्टर क्रीज कोड गले से तो लेक्चर दे एठे चली गले हमें वे कौन करबा क्रीज अंकल तो पढ़े लेनी काम करबा चल हमें प्रिंसिपल सर को चैंबर देख देबा चल ऑफिसर देखछि अंकल अछंत कि नै तोटे काम कर तू सेडी जा खोजि कासे आ मु आसी से पडु जिबी हला तो मंतु को काय करछु मते तो लागुनी अंकल पळैथिबे बोली तू जा जल्दी जा रेंग देखी गस छी तू से पर देखी कैसे ला तरिणी कौन है तुम क्लास होनी कि क्लास हो जे किंतु आपण को संगरे जरूरी कथा हवर अछि कथा मो सहित जरूरी कथा हाँ कौन अछि को एठी न मोर गोटे सिक्रेट जगह अछि आमे सेठी ही कथा हवा सिक्रेट जगह पुनी तमरो हाँ सिक्रेट जगह माने तुम आसलो अरे तरिणी अरे आसो तरिणी मत कुआड देके जाऊ जो तरिणी तुम आसलो अरे कोण कहिले जो सुन तबु रूपम निजे जाई कहिला शीघ्र निर्बंध सारी देबे भई ये तो बहुत बड़ा खुशी खबर सतरे एक कथा सुनी कि मु बहुत खुशी यही दिन को अपेक्षा करके रही थी हौ मु ताहले इडे मो काम आरंभ कर दउची रूपम आसिले मुझे कथा है कि परे तुमको फोन कर हाँ हाँ नमस्कार रूपम रूपम किरे
ଏଇଠି ବସିଛି, ତୁ ମତେ ନ କହିକି ନ ଦେଖା କରି ସିଧା ସିଧା ଚାଲି ଯାଉଛୁ। ମୁଁ ଡାକୁଛି ତତେ ଶୁଭୁନି? ଆମ ସରି ଜେଜେମା, ଆକ୍ଚୁଆଲି ମୁଁ ଟିକେ ଅନ୍ୟ ମନସ୍କ ଥିଲି ତ ସେଥିପାଇଁ ଦେଖିପାରିଲିନି। ହଁ କୁହନ୍ତୁ କ'ଣ ହେଲା? ସରି ଜେଜେମା। ବା ସତରେ ତୋର ନିଷ୍ପତ୍ତିରେ ମୁଁ ବହୁତ ଖୁସି। ମୋ ଉପରେ ଖୁସି କ'ଣ ପାଇଁ ଜେଜେ? ଆରେ ଯଶୋବନ୍ତ ବାବୁ ଫୋନ୍ କରିଥିଲେ, ସେ କହୁଥିଲେ ତୁ କୁଆଡ଼େ ନିର୍ବନ୍ଧ ପାଇଁ ରାଜି ହେଇଯାଇଛୁ, ଆଉ ଯେତେ ଶୀଘ୍ର ସମ୍ଭବ ନିର୍ବନ୍ଧ ସାରିଦେବା ପାଇଁ କହିଛୁ। ମୋହନାକୁ ତୁ କ୍ଷମା କରିଦେଇ ବହୁତ ଭଲ କାମ କରିଛୁ। ଆରେ ମୁଁ ତ ନିଜେ ହିଁ ଚାହୁଁଥିଲି ମୋହନା ଦ୍ୱାରା ଯେଉଁ ଭୁଲ ହେଇଛି ସେ ଆଉ ଆଗକୁ ନ ବଢ଼ୁ, କି ତାର କୌଣସି ପ୍ରଭାବ ତମ ଦୁଇ ଜଣଙ୍କର ବାହାଘର ଉପରେ ନ ପଡ଼ୁ। ପ୍ରକୃତରେ ରୂପମ, ତୋର ହୃଦୟ ବହୁତ ବଡ଼ରେ ବହୁତ ଉଦାର। ମୋହନା ଏତେ ଭୁଲ କଲା ପରେ ବି ତାରିଣୀର ବାପା ହିସାବରେ ତୁ ତ ଉଦାର ହୃଦୟରେ ତାକୁ ଯେଉଁ କ୍ଷମା କରିଥିଲୁ, ଏଇଟା ଛୋଟିଆ କଥା ନୁହଁ। ଏତେ ବଡ଼ ନିଷ୍ପତ୍ତି ନେବା ବହୁତ କଷ୍ଟକର କଥା। ମୁଁ ତୋର ଯେ ନିଷ୍ପତ୍ତିକୁ ସମ୍ମାନ ଜଣାଉଛି। ବଢ଼ିଆ ନିଷ୍ପତ୍ତି ନେଇଗଲା ଏ ରୂପମ। ସେ ତାରିଣୀର ଭୁଲ ସତ୍ତ୍ୱେ ତାକୁ ନିଜ ହୃଦୟରେ ଜାଗା ଦେଲା, ପୁରା ବର୍ବାଦ କରି ରଖିଥିଲା ସେ ଆଗକୁ। ତାପରେ ତା ଝିଅକୁ ଆଣି ନିଜ ହୃଦୟରେ ଜାଗା ଦେଲା, ଆଉ ଏବେ ଏବେ ସେ ମୋହନା। ମୁଁ ବୁଝିପାରୁନି କେବେ ଏ ରୂପମ ନିଜ ବୁଦ୍ଧି ଅନୁସାରେ ଚିନ୍ତା କରିବ। ହଁ ଖୁଡ଼ି, ମୋତେ ବି ଏସବୁ କଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ତାରିଣୀର କିଡ଼ନାପିଙ୍ଗକୁ ନେଇ ଏତେ ସବୁ ଘଟଣା ଘଟିଗଲା, ମୁଁ ତ ଭାବିଥିଲି ରୂପମ ଭାଇ ଏସବୁ ଘଟଣାକୁ ନେଇ ବାହାଘର ପାଇଁ ସିଧା ସିଧା ମନା କରିଦେବେ। ହେଲେ ବାହାଘର ପାଇଁ ମନା କରିବେ କ'ଣ? ଏଠି ତ ଖେଳ ପୁରା ଓଲଟା। ଭାଇ ତ ନିଜେ ଯାଇକି ନିର୍ବନ୍ଧ ବାବଦରେ କଥା ହେଇକି ପଳାଇ ଆସିଲାଣି। ରୂପମ କଥା ହେଇକି ଆସିଲା ତ କ'ଣଟା ଫରକ ପଡ଼ିଗଲା ସେଠୁ? ହେଲେ ମୁଁ କଥା ଦେଉଛି, ମୁଁ ଥିବା ପର୍ଯ୍ୟନ୍ତ ଏ ବାହାଘର କେବେ ବି ହେବାକୁ ଦେବିନି। ହଁ ଜେଜେମା, ଏମିତିରେ ବି ତମମାନେ ସମସ୍ତେ ବାହାଘର ପାଇଁ ଅପେକ୍ଷା କରିଥିଲ, ଆଉ ସେଇଥିପାଇଁ ବା ରୂପମ ବା, କେତେ ବିଶାଳ ତୋ ହୃଦୟ, କେତେ ମହାନ। ଆରେ ତୋର ଯେଉଁ ଏଡ଼ିଟେ ଝିଅ, ତା ଦେହରେ ଯଦି ଟିକିଏ ଆଞ୍ଚ ଆସେ ସେଥିରେ ତୋ ନିଶ୍ୱାସ ଅଟକିଯାଏ। ଆଉ ସେଇ ଝିଅକୁ ତୁ ଏମିତି ଲୋକ ହାତରେ ଦେବାକୁ ଯାଉଛୁ ଯିଏ ଦାୟିତ୍ୱ ବୋଲି କିଛି ଜାଣିନି, ପୁଣି ତା ସହିତ ବାହାହେବାର ନିଷ୍ପତ୍ତି ବି ତୁ ନେଇଗଲୁ। ସତରେ କିଏ ତ କିଛି କମ୍ ମହାନତା କଥା ନୁହେଁ। କଣ ହଉଛି ସବୁ, ଏମିତି କଣ କହୁଛ ତମେ?
मुँ जहाँ कहुची ठीक कहुची अरे रूपा मोर भी पुओ ता उपरे मोर अधिकार अछि ता पई मु चिंता कहुची आ ता भलो पई कहुची अरे तमे माने तो मणिस ना टिके भलो की चिंता कर मते कह से मोहना कर दायित्व संपन्न झिय अरे मोहना दायित्व संपन्न झिय नुहे से होची आजिकालिका आधुनिक झिय से दायित्व कौन बुझेनी कि बुझा को चेष्टा भी करे तमें मोहना को भूल बुझुच कनिका आधुनिक बेश पोशाक पिंधिदे कहीं दायित्वहीन हो जाए कि संस्कार भूली जाए मोहना गोटाए पाठ पढ़ुआ खानदान घर झी रूपम पाई से एकदम ठीक कनिका हेमंत एकदम ठीक कथा कह तोर ए विषय मुंड पुर आद उचित नुहे तमें समस्ते भूल बाटे जाऊ मानुची से मोहना गोटे भल घर झी हेले ता पाखरे कौन सी घर संस्कार ना कि दायित्वबोध ज्ञान भी ना आमती गोटे झी हाथ में रूपम बाहागर कर अरे बाहले ता जीवन बर्बाद नष्ट हो मित्रे भी से जन को क्षमा करके ऑलरेडी अनुताप कर सारी पुणी थे से भूल मोहना सांगे हाबक जा कहीं बस मुझे कि डिस्कसन कर ऑलरेडी डिसीजन नहीं सारी एंड दैट्स फाइनल तारिणी कौन अरे ये को जगह को मत नहीं की पड़े इसलो ये ता हमारा सीक्रेट जगह आमोरो माने मु आ मोर जने संग अछि आमे जित्ते बेले भी कथा बक जों एडी की चली अस ओ अच्छा ले ये जगह ता सीक्रेट हैला किमती कहीं आम दीजन के छड़ा आउ कहीं भी जगह विषय जानना थी। ओ अच्छा ताले एमती कथा हाँ बढ़िया है जी थर तो तमें तुम जगह को मते नहीं आसल कह कौन कह चाहूल बस हाँ पड़ो ओके तमें गोटे काम कर तमें ये बस है कंफर्टेबल ओके मु हाँ ओ अंकल आपण कर माने अच्छे ना आपण सेन कहते आपण को जने सांग अच्छी जहाँ को आपण आपण भूणी बोली मानती
ନା ବି ତାରିଣୀ। ହଁ ମନେ ଅଛି, ହେଲେ ତମର ଆଜି ପର୍ଯ୍ୟନ୍ତ ସେ କଥା ମନେ ଅଛି? ହଁ ମୋର ମନେ ଅଛି। ଠିକ୍ ମନେ ରଖିଛ, ମୋର ଗୋଟେ ସାଙ୍ଗ ଥିଲା ଯାହାକୁ ମୁଁ ମୋ ଭଉଣୀ ବୋଲି ମାନୁଥିଲି, ଆଉ ତା ନାଁ ବି ତାରିଣୀ। ଗୋଟେ ଦୁର୍ଘଟଣା ହିଁ ମୋ ପାଖରୁ ତାକୁ ଛଡ଼େଇକି ନେଇଗଲା। ହେଲେ ତମେ ମୋତେ ଏକଥା ଏଠିକି ଡାକି କାହିଁ ପଚାରୁଛ? ଆପଣ କେବେ ଆପଣ ଭଉଣୀକୁ ଖୋଜିବାକୁ ଚେଷ୍ଟା କରୁନାହାନ୍ତି? ତମେ ମୋତେ ଏମିତିକା ପ୍ରଶ୍ନ କାହିଁ ପଚାରୁଛ? ବାସ୍ ଏମିତି ଜାଣିବା ପାଇଁ। କ'ଣ ଜାଣିବାକୁ ଚାହୁଁଛ ତମେ? ଆପଣ କୁହନ୍ତୁ ନା, ଆପଣ କ'ଣ ଆପଣ ଭଉଣୀକୁ କେବେ ଖୋଜିବାକୁ ଚେଷ୍ଟା କରୁନାହାନ୍ତି? ଖୋଜିବାକୁ ବହୁତ ଚେଷ୍ଟା କରିଛି, ହେଲେ ଖୋଜିକି ପାଇନି। ତମେ ଛୋଟ ପିଲା, ଏ କଥା ବୁଝିପାରିବନି। ଦୁନିଆଟା ବହୁତ ଛୋଟ ଲାଗେ, ଆଉ ବେଳେବେଳେ ଏ ଛୋଟ ଦୁନିଆଟା ଆମ ପାଇଁ ଏତେ ବଡ଼ ହେଇଯାଇଛି, ସେଠି ଆଉ କାହାକୁ ଖୋଜିକି ପାଇବା ଦୂରର କଥା। ନିଜର ପରିଚୟ ବି ମିଳେନି। ଠିକ୍ ସେମିତି ମୁଁ ବି ଆଜି ଯାଏ ମୋ ଭଉଣୀକୁ ଖୋଜିକି ପାଉନି, କିନ୍ତୁ ତାକୁ ତାଙ୍କର ବହୁତ ମନେ ପଡ଼େ। କୋଉଠି ଅଛି, କେମିତି ଅଛି, କ'ଣ କରୁଛି ଜାଣିବା ପାଇଁ ମୋ ମନ ଭିତରେ ବହୁତ ଇଚ୍ଛା, କିନ୍ତୁ ମୁଁ ତାକୁ ଖୋଜିକି ପାଉନି। ସବୁ ଦିନ ପାଇଁ ମୁଁ ତାକୁ ମୋ ପାଖରୁ ହରେଇ ଦେଇଛି, ଆପଣଙ୍କୁ ଜଣା ପଡ଼ିଯେ ସେ କୋଉଠି ଅଛନ୍ତି ତାହେଲେ? କ'ଣ କହିଲ? ଯଦି ମୋତେ ଜଣା ପଡ଼ିଯାଏ
ମୋ ତମେ ଜାଣିଛ ସେ କୋଉଠି ଅଛି ଜାଣିଛ ଅଙ୍କଲ ପ୍ରଥମେ ପ୍ରଶ୍ନ ମୁଁ ପଚାରୁଛି ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ କୁହନ୍ତୁ ଯେ ଆପଣଙ୍କ ଭଉଣୀ କୋଉଠି ଅଛନ୍ତି ଯଦି ଆପଣଙ୍କୁ ଜଣା ପଡ଼ିଯାଏ ତାହେଲେ ଆପଣ କ'ଣ କରିବେ ଯଦି ମୋତେ ଜଣା ପଡ଼ିଯାଏ ତାରିଣୀ କୋଉଠି ଅଛି ତାହେଲେ ଏ ଦୁନିଆର ସବୁଠାରୁ ସବୁଠାରୁ ଭାଗ୍ୟବାନ ଲୋକ ହେବି ମୁଁ ମୋ ହାତ ମୁଠାରେ ସବୁ ତକ ଖୁସି ପାଇଯିବି ସବୁ ତକ ଖୁସି ପାଇଯିବି କିନ୍ତୁ ସବୁବେଳେ ସେ ମୋତେ ସପୋର୍ଟ କରୁଥିଲେ ମୋ ପାଖେ ପାଖେ ଠିଆ ହେଉଥିଲା ସିଏ ଏବେ କୋଉଠି ଅଛି ମୁଁ କହିପାରିବିନି ରେ ମା ବହୁତ ଦୂରକୁ ଯାଇଛି କୋଉଠି ଯାଇଛି ସେଇଟା ବି ମୁଁ ଜାଣିନି ତାରିଣୀ କୁହ ତମେ ଜାଣିଛ ସେ କୋଉଠି ରହୁଛି କ'ଣ କରୁଛି ପ୍ଲିଜ୍ ଯଦି ଜାଣିଛ ତାହେଲେ ମୋତେ କୁହ ଦେଖ ମୁଁ ମୋ ଭଉଣୀ ବିଷୟରେ ଜାଣିବା ପାଇଁ ପାଗଳଙ୍କ ଭଳିଆ ତମକୁ ପଚାରୁଛି ପ୍ଲିଜ୍ ପ୍ଲିଜ୍ ମୋତେ କୁହ ସେ କୋଉଠି ଅଛି କ'ଣ କରୁଛି କୁହ ପ୍ଲିଜ୍ ପ୍ଲିଜ୍